ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ? ପ୍ରଶ୍ନ ପଚାରିଲେ ଆଇନ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି। କାହିଁକି 1985 ପରେ ହୋଇନାହିଁ ରତ୍ନ ଗଣନା? କାହିଁକି ରତ୍ନ ଭଣ୍ଡାରର ଚାବି ଶତକୁ ଲୁଚାଉଛନ୍ତି ରାଜ୍ୟ ସରକାର? 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ, ଜଗନ୍ନାଥ ପ୍ରେମୀଙ୍କୁ ରାଜ୍ୟ ସରକାରଙ୍କ ଧୋକା। କୁଆଡ଼େ ଗଲା ଭିତର ରତ୍ନ ଭଣ୍ଡାର ଚାବି? 1985ରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଭିତର ରତ୍ନ ଭଣ୍ଡାର, ରତ୍ନ ଗଣନା ହୋଇଥିଲା। 35 ବର୍ଷ ପରେ ବି କାହିଁକି ଖୋଲିଲା ନାହିଁ ରତ୍ନ ଭଣ୍ଡାର? ପ୍ରଶ୍ନ କଲେ ପ୍ରତାପ ଜେନାଙ୍କ ପାଟି ଚୁପ୍। ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। 1978 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ଆଇନ ବିଭାଗକୁ ପ୍ରଦାନ କରାଯାଇଥିବା ଚିଠି ଏବଂ 1982 ଓ 1985 ମସିହା ରତ୍ନ ଭଣ୍ଡାରର ରେଜିଷ୍ଟର, ଯେଉଁଥିରେ 1960ରୁ 1985 ପର୍ଯ୍ୟନ୍ତ ବିଭିନ୍ନ ସମୟରେ 7 ଥର ଖୋଲିଛି ରତ୍ନ ଭଣ୍ଡାର। ହେଲେ 2000 ମସିହାରେ ବିଜେଡ଼ି ସରକାର କ୍ଷମତାକୁ ଆସିବା ପରେ ଏବେ ସୁଦ୍ଧା ଥରୁଟିଏ ରତ୍ନ ଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର କହିଲେ ନାହିଁ। 1960ରୁ 1985 ଭିତରେ 25 ବର୍ଷ ଭିତରେ 7 ଥର ଖୋଲା ହୋଇଥିଲା। ବର୍ତ୍ତମାନର ଏକ ସ୍ଥାୟୀ ସରକାର 22 ବର୍ଷ ଶାସନ କରୁଥିବା ଭିତରେ ଥରୁଟିଏ ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲିଲେ ନାହିଁ ଭିତର ରତ୍ନ ଭଣ୍ଡାର, ଏହା ବର୍ତ୍ତମାନ କୋଟି କୋଟି ଭକ୍ତଙ୍କ ମନରେ ଗୋଟେ ବଡ଼ ସନ୍ଦେହ। 2018 ଏପ୍ରିଲ 4 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ଅନୁମତି ପାଇବା ପରେ ପ୍ରାଧିକୃତ ସଦସ୍ୟମାନେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଯାଇଥିଲେ, କିନ୍ତୁ ଚାବି ନଥିବା ଦର୍ଶାଇ କମିଟି ଭିତର ରତ୍ନଭଣ୍ଡାର ନ ଖୋଲି ଫେରି ଆସିଥିଲେ। ଏହାପରେ ରତ୍ନଭଣ୍ଡାର ଚାବିକୁ ନେଇ ଥରକୁ ଥର ଆର୍ଟିଆଇରୁ ମିଳିଛି ଭିନ୍ନ ଭିନ୍ନ ତଥ୍ୟ। 1960 ଓ 1970 ମସିହା ପରଠାରୁ ଟ୍ରେଜେରୀରେ ଚାବି ଜମା ହୋଇନଥିବା କଥା ଜିଲ୍ଲା ଟ୍ରେଜେରୀ ପକ୍ଷରୁ କୁହାଯାଇଥିଲା। ଏକଥା ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାଣିଥିଲେ ସୁଦ୍ଧା ରତ୍ନଭଣ୍ଡାର ଖୋଲିବାକୁ ଯାଇ ଫେରିଥିଲେ। ଏହାପରେ ଡୁପ୍ଲିକେଟ୍ ଚାବି ରେକର୍ଡ ରୁମ୍ରୁ ମିଳିଥିଲା କହିଥିଲେ ଏବଂ ପରେ ଟ୍ରେଜେରୀରେ ଏହା ଜମା କରିଥିଲେ। ଆନ୍ଦୋଳନ ବହୁତ ହୋଇଗଲାଣି, ଆନ୍ଦୋଳନଠୁ ଆରମ୍ଭ କରିକି ବହୁତ ବିତର୍କ ହୋଇସାରିଲାଣି, ତା ବାଦ ବି ବର୍ତ୍ତମାନ ଚାବି ଏଭଳି ରହସ୍ୟ ଘରରେ ପଡ଼ିଛି, ତେଣୁକରି ବର୍ତ୍ତମାନ ବହୁତ ସନ୍ଦେହଜନକ ଆସିଗଲାଣି। ବ୍ରାହ୍ମଣ ଲୋକ ଆସିଛୁ, ମୁଁ ଇଏ କରିବୁ ସେଇଟା ସରକାରଙ୍କୁ ପଚାରନ୍ତୁ, ମ୍ୟାନେଜିଂ କମିଟି ମେମ୍ବର ମୁଁ, ମ୍ୟାନେଜିଂ କମିଟି ସ୍ପୋକ୍ସ ପର୍ସନ୍ ନୁହେଁ ଆଜ୍ଞା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଏବଂ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନହେବା ନେଇ ସନ୍ଦେହରେ ରାଜ୍ୟ ସରକାର। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।